ଆଜି ମୁଁ ଆସୁଛି ଯାଜପୁର ଗଡ଼ମଧୁପୁର ନିକଟବର୍ତ୍ତୀ ଭାବଙ୍ଗ ପୁଷ୍କରିଣୀ। ଏ ପୁଷ୍କରିଣୀ ଏକ ଐତିହାସିକ ପୁଷ୍କରିଣୀ। ଆଉ ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି ଜଣେଇବି ଆଉ ମୁଁ ନିଜେ ବି କିଛି ଜାଣିବି। ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ welcome. ମୁଁ ଆପଣମାନଙ୍କ ବିଜୟ ସଦାସର୍ବଦା ଚାହୁଁଛି କି ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କ ଚଲାପଥରେ ପୁଷ୍ପ ଫୁଟୁ। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଜପୁର ଧର୍ମଶାଳା ଏରିଆର ଚଢ଼େଇଧରା ନିକଟସ୍ଥ ଭାବଙ୍ଗ ପୋଖରୀ ପାଖରେ ପହଞ୍ଚି ଯାଇଛି, ଗଡ଼ମଧୁପୁର ପାଖାପାଖି। ଆଉ ବର୍ତ୍ତମାନ ସେ ପୋଖରୀଟା ଆପଣମାନଙ୍କୁ ଦେଖାଇବି। ସେ ପୋଖରୀ ଦେଖନ୍ତୁ, ସେ ପୋଖରୀ ବିଷୟରେ କିଛି ଜାଣିବି ଆଉ ଆପଣମାନଙ୍କୁ କିଛି ଜଣେଇବି। ଆଜ୍ଞା ଦେଖନ୍ତୁ, ଏ ପୋଖରୀ ବିଷୟରେ ମୋର ଏତେ ଜ୍ଞାନ ନାହିଁ ଆଉ ମୁଁ ଏ ପୋଖରୀ ବିଷୟରେ କିଛି ଶୁଣିକି ଏ ଜାଗାରେ ଆସିକି ପହଞ୍ଚିଛି। ଆପଣମାନେ ଏ ପୋଖରୀ ବିଷୟରେ କିଛି ଜାଣିବେ। ବର୍ତ୍ତମାନ ଲୋକାଲ ଏରିଆ ପିଲା ଜଣେ, ସିଏ ମୋର ଭାଇ ହେବେ ଆଉ ସିଏ ଜାଣିଛନ୍ତି ଏ ପୋଖରୀ ବିଷୟରେ କିଛି ଆପଣମାନଙ୍କୁ କହିବେ। ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ କିଛି କହିବେ। ନମସ୍କାର, ଜୟ ଜଗନ୍ନାଥ। ଏଇଠି ଭାବଙ୍ଗ ପୋଖରୀ, ଆମେ ବହୁତ ପିଲାବେଳୁ ଶୁଣି ଆସିଛୁ ଯେ ଏଇ ପୋଖରୀର ବହୁତ ମାହାତ୍ମ୍ୟ ଅଛି, ଯେ ଆମ ଗଡ଼ମଧୁପୁର ରଜା ଯିଏ, ସିଏ ଏଇ ପୋଖରୀ ଆବିଷ୍କାର କରିଥିଲେ। ବହୁତ ପୁରୁଣା ପୋଖରୀ। ଆଉ ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଦେଖନ୍ତୁ ଏଇ ପୋଖରୀରେ ଏଇଠି ଦେଖନ୍ତୁ ଲେଖା ହେଇଛି, ଶ୍ରୀ ଶ୍ରୀ ମଦନ ମୋହନ ଜୀଉଙ୍କ ପଞ୍ଚମ ବାର୍ଷିକ ଚନ୍ଦନ ଯାତ୍ରା ମହୋତ୍ସବ, ଭାବଂ ପୁଷ୍କରିଣୀ। ଦେଖନ୍ତୁ ଆଜ୍ଞା, ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖନ୍ତୁ, ଯେଉଁ ପୋଖରୀର ମାନେ ଦେଖନ୍ତୁ କେତେ ପର୍ଯ୍ୟନ୍ତ, ହାରାହାରି କେତେ ଏକର ଭାଇ ଇଏ ପୋଖରୀ ଏରିଆ? 25 ଏକରରୁ ଅଧିକ ହବ। 25 ଏକରରୁ ଅଧିକ ହେବ ଏ ପୋଖରୀ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉ, 25 ଏକରରୁ ଅଧିକ ହେବ ଏ ପୋଖରୀର ଆକାର। ଦେଖନ୍ତୁ, ଏଇ ଯେଉଁ ପୋଖରୀର ରହସ୍ୟ ହେଉଛି ଯେ ଆମେ ପିଲାବେଳୁ ଶୁଣି ଆସିଛୁ ଆମ ଜେଜେମାନଙ୍କ ଠାରୁ ଯେ ଏଇ ପୋଖରୀ ଯେତେବେଳେ ରଜା, ଆମର ଗଡ଼ମଧୁପୁର ରଜା, ବଳରାମପୁର ରଜା ଆଉ ଏଇସବୁ ରଜାମାନେ ଶାସନ କରୁଥିଲେ, ସେଇ ଟାଇମ୍ରେ ସେମାନେ ଯାହା ବି କରୁଥିଲେ, ଯେତେବେଳେ ତାଙ୍କର ଯୁଦ୍ଧ ହେଉଥିଲା କି କିମ୍ବା କୌଣସି ଶିକାର କରୁଥିଲେ, ସେମାନେ ତାଙ୍କ ଖଣ୍ଡାରେ ଯେଉଁ ରକ୍ତ ଲାଗେ, ସେ ଆସିକି ଏଇ ପୋଖରୀରେ ଧୁଅନ୍ତି ତାଙ୍କ ଖଣ୍ଡାକୁ। ତ ତେଣୁକରି ଏ ପୋଖରୀର ନାଁ ଦିଆଯାଇଛି ଖଣ୍ଡା ଧୁଆ ପୋଖରୀ। ତ ଆଉ ଗୋଟେ କଥା ହେଉଛି, ଏଇ ପୋଖରୀରେ ଦେଖନ୍ତୁ କେବେ ବି ପାଣି ଶୁଖିନି। ଅନେକ ବର୍ଷ ହେଲାଣି, 100ରୁ ଅଧିକ ବର୍ଷ ହେଲାଣି ଏ ପୋଖରୀର ନିର୍ମାଣ ହେଲାଣି, କିନ୍ତୁ ଏ ପୋଖରୀ କେବେ ବି ଶୁଖିନି। ଆଉ ଏବେ ବି ଲୋକ କହିପାରୁନାହାନ୍ତି ଆ ଦେହରେ କେତେ ଫୁଟ ଗଭୀରର ପାଣି ଅଛି। ଆଉ ଏଠି ଚନ୍ଦନ ଯାତ୍ରା ହୁଏ। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଠାକୁର ଚାପ ଖେଳନ୍ତି, ସେଇ ଟାଇମ୍ରେ ସବୁ ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ଆଉ ଏଇ ପୋଖରୀରେ ଯେତେବେଳେ ଭୋଗ କରନ୍ତି, ଠାକୁରଙ୍କ ପାଖରେ ଭୋଗ ପକାନ୍ତି, ଯେଉଁ ଡଙ୍ଗା ଲଞ୍ଚ ବୋଟ୍ ମାଧ୍ୟମରେ ଲୋକ ସବୁ ବୁଲନ୍ତି ଚାରିପଟ, ସେଇ ଟାଇମ୍ରେ ଯେତେବେଳେ ଭୋଗ ପୁଡ଼ିଆ ପକାନ୍ତି, ସେତେବେଳେ ସେଇ ବଡ଼ ବଡ଼ ମାଛମାନେ ଆସିକି ଏଇଠି ଖାଆନ୍ତି। ଆଉ କୌଣସି ଛୋଟ ପିଲାଙ୍କର କି କାହାର ବି କୌଣସି କ୍ଷତି କରିନାହାନ୍ତି। ଏଇଟା ଆମେ ଦେଖିଛୁ ଏବେ। ତ ଏବେ ଦେଖନ୍ତୁ, ଗୋଟେ ବଡ଼ ମାଛ ଆସୁଛି। ଦେଖନ୍ତୁ, ଜୁମ୍ କରିକି ଦେଖାନ୍ତୁ। ଏଇ ଦେଖନ୍ତୁ, ଗୋଟେ ବଡ଼ ମାଛ ଆସୁଛି। ସେ ସେଇ ଏଇ ଭିତରେ ହିଁ କୁଆଡ଼େ ପଳେଇବ, ଆମେ ଦେଖିପାରିବାନି, ପାଖକୁ ଆସିବେନି ସେମାନେ। ତ ସେଇ ଚନ୍ଦନ ଯାତ୍ରା ଯେବେ ହେବ, ସେଇଦିନ ହିଁ ସବୁ ବହୁତ ବଡ଼ ବଡ଼ ମାଛ ଆସିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏ ଏରିଆର କିଛି ଯୁବକ ସେ ଭାବଙ୍ଗ ପୋଖରୀରେ ଆସିକି ବଞ୍ଚି ପକାଉଛନ୍ତି। ବହୁତ ଖୁସି ଲାଗୁଛି, କାରଣ ପିଲାଟି ବେଳେ ଆମେ ସବୁ ଏମିତି ବଞ୍ଚି ପକାଉ ଆଉ ସେ ସ୍ମୃତି ମନେ ପଡ଼ିଗଲା। ଆଉ ଭାଇ ଏ ଏରିଆର ଲୋକାଲ ଭାଇ ସବୁ ହେଇଥିବାରୁ ସେମାନଙ୍କୁ, ସେମାନେ ଅଧିକ ଜାଣିଛନ୍ତି ଏ ପୋଖରୀ ବିଷୟରେ। ଆଚ୍ଛା ଭାଇ, ଏ ପୋଖରୀ ବିଷୟରେ କିଛି କୁହନ୍ତୁ, ଭାବଙ୍ଗ ପୋଖରୀ ବିଷୟରେ। ଆମେ ଏଠିକାର ଲୋକ ନୁହଁ ସେ। ତାହେଲେ ଏ ଭାଇ ଏଠିକା ଲୋକ ନୁହନ୍ତି, ଆସିଛନ୍ତି। ଏ ଭାଇ କହିବେ କିଛି, କୁହନ୍ତୁ ଭାଇ। ଇଏ ତ ପୁରୁଣା ଅମଳିର, ରଜା ଅମଳିର ପୋଖରୀ। ଏଠି ଆମେ ମାଛ ମାରିକି ଆମ ଜୀବିକା ବଞ୍ଚୁ। କୁହନ୍ତୁ, କୁହନ୍ତୁ। ମାଛ ମାରିକିନା ଆମେ ଜୀବନ ବଞ୍ଚୁଛୁ, ଆଉ କ'ଣ କରିବୁ? କରୋନା ସବୁ ବନ୍ଦ ମୁନ୍ଦା ହେଇଯାଇଛି, ଆମ ବୋଟ ଫୋଟ ସବୁ ନୁକସାନ ହେଇଯାଇଛି, ବୁଡ଼ି ବାଡ଼ି ଯାଇଛି। ଏଣୁ ଏଇସବୁ କରି ଛଳ କରିକି ମାଛ ମାରିକିନି ଆମ ପରିବାର ପୋଷୁଛୁ ଆଉ। ଆଉ ଭାଇ, ଯୋଉ ଏ ପୋଖରୀ ବିଷୟରେ କାଳେ ବିରାଟ ବିରାଟ ମାଛ ଅଛନ୍ତି? ଏ ବହୁତ ବଡ଼ ସୁନା ମାଛ ଏଠି ଅଛି। ସେ ଭାଇ ଜଣକ ଯାହା କହିଲେ, ଏଠି ସୁନାର ମାଛ ଅଛି ବୋଲି କହିଲେ। ସିଏ ଶୁଣିଛନ୍ତି ପୂର୍ବପୁରୁଷ, ପୂର୍ବ ଲୋକଙ୍କ ଠାରୁ, ଯେ ବୟସ୍କ ତାଙ୍କ ଜେଜେବାପା କି ବାପାଙ୍କ ଠାରୁ ସେ ଶୁଣିଛନ୍ତି ବୋଲି କହିଲେ, ଏହା ହିଁ ହେଇଥାଇପାରେ। କାରଣ ଏ ପୋଖରୀ ବିଷୟରେ ମୁଁ ଅନେକ କିଛି ଶୁଣିକିରି ଏ ଜାଗାରେ ଆସିକି ପହଞ୍ଚିଲି। ସାନ ଭାଇ, ମୋତେ ଏ ଭାବଙ୍ଗ ପୋଖରୀ ବିଷୟରେ କିଛି କହିଥିବାରୁ। ଆଜ୍ଞା, ଠିକ୍ ଅଛି। ତେଣୁକରି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଜୟ ବ୍ଲଗ୍ 9 ଚ୍ୟାନେଲଟିରେ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।